କବାଟ ଗ୍ରିଲ୍ ଖୋଲିବା ବେଳେ ଶବ୍ଦ ଯଦି ହେଉଥାଏ, ଘରେ ଅଯଥା କଳିକଜିଆ ବଢ଼ିଥାଏ, ଅଯଥା ମାନ ମନାନ୍ତର ଘରେ ସୃଷ୍ଟି ହୋଇଥାଏ। ତେଣୁ କବାଟ କିମ୍ବା ଗ୍ରିଲ୍ ଖୋଲିଲା ବେଳେ ଯେମିତି ଶବ୍ଦ ନ ହୁଏ, ସେଥିପ୍ରତି ଯତ୍ନବାନ ହେଲେ ଆଜିର କଥାମୃତରେ ଗୋଟିଏ ଭଲ କଥା ମନେ ରଖିବେ। ଘରର କବାଟ କିମ୍ବା ଘରର ଗ୍ରିଲ୍, ଯେତେବେଳେ ଯିବା ଆସିବା ଆପଣମାନେ କଲାବେଳେ କବାଟ ଖୋଲନ୍ତି କିମ୍ବା ଗ୍ରିଲ୍ ଖୋଲନ୍ତି, କବାଟ ଗ୍ରିଲ୍ ଖୋଲିଲା ବେଳେ ଶବ୍ଦ ହୁଏ। ଅଧିକାଂଶ ଘରେ ଶବ୍ଦ ହୁଏ, କଁ କାଁ ଖଟ ଖାଡ଼ ଧାଡ଼ୁ ଏମିତି ଗୋଟେ ଶବ୍ଦ ହୁଏ। ମନେ ରଖିବେ ଆଜ୍ଞା, ଯେତେ ଶୀଘ୍ର ପାରୁଛନ୍ତି କବାଟ ଗ୍ରିଲ୍ ଖୋଲିବା ସମୟରେ ଯେଉଁ ଶବ୍ଦ, ଏ ଶବ୍ଦକୁ ବନ୍ଦ କରନ୍ତୁ। ନଚେତ୍ ଏ ଶବ୍ଦ ଯଦି ଚାଲୁଥାଏ, କବାଟ ଗ୍ରିଲ୍ ଖୋଲିବା ବେଳେ ଶବ୍ଦ ଯଦି ହେଉଥାଏ, ଘରେ ଅଯଥା କଳିକଜିଆ ବଢ଼ିଥାଏ, ଅଯଥା ମାନ ମନାନ୍ତର ଘରେ ସୃଷ୍ଟି ହୋଇଥାଏ। ତେଣୁ କବାଟ କିମ୍ବା ଗ୍ରିଲ୍ ଖୋଲିଲା ବେଳେ ଯେମିତି ଶବ୍ଦ ନ ହୁଏ, ସେଥିପ୍ରତି ଯତ୍ନବାନ ହେଲେ ନିଶ୍ଚିତ ମଙ୍ଗଳ ହେବ।